ଏବେ ଯେଉଁ ପ୍ରକାର ଖରା ହେଉଛି ଆପଣମାନେ ଡେଲି ଡେଲି ପଖାଳ ଖାଇବାକୁ ଭଲ ପାଉଥିବେ ଆଉ ପଖାଳ ସାଙ୍ଗକୁ ଆଳୁ ଭଜାଟା ନା ବହୁତ ହି ଟେଷ୍ଟି ଲାଗେ। ତ ଦେଖନ୍ତୁ ପ୍ରଥମେ ଆଳୁକୁ ଏପରି ଭାବରେ ପତଲା ପତଲା କରି କାଟିଦେବେ। ତାପରେ ଗୋଟେ କରେଇରେ ତେଲ ପକେଇବେ, ତେଲ ଗରମ ହେଲା ପରେ ସେଥିରେ ସୋରିଷ ଜିରା ଦେଇକି ତାକୁ ଫୁଟେଇବେ। ତାପରେ ସେଥିରେ ପିଆଜ ପକେଇବେ, ପିଆଜ ଭଲ ଭାବରେ କଷିକି ସେଥିରେ କାଟିକି ରଖିଥିବା ଆଳୁକୁ ଦେବା। ଆଳୁକୁ ଭଲ ଭାବରେ ଗୋଳେଇକି ସେଥିରେ ଦେଇଦେବା ଆମେ ଟିକେ ସ୍ଵାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ, ଯାହାଦ୍ୱାରା କି ଆଳୁଟା ସିଝିବାରେ ସୁବିଧା ହବ। ଆଳୁଟା ଭଲ ଭାବରେ ସିଝିଗଲା ପରେ ସେଥିରେ ଆମେ ଦେବା ଟିକେ ଲଙ୍କାଗୁଣ୍ଡ ଓ ମସଲା ଗୁଣ୍ଡ। ବାସ୍ ରେଡି ହେଇଗଲା ଆପଣଙ୍କର ଟେଷ୍ଟି ଆଉ ପୁରା ସୁଆଦିଆ ଆଳୁ ଭଜା। ଆପଣ ଆକୁ ପଖାଳ ଭାତ ସହିତ ପୁରା ଏଞ୍ଜୟ କରିକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ ବହୁତ ଖୁସି ଯେ ଆପଣମାନେ ମୋ ଭିଡ଼ିଓକୁ ଏତେ ଲାଇକ୍ କରୁଛନ୍ତି, ଭଲ ବି ପାଉଛନ୍ତି।